ନମସ୍କାର, ମୁଁ ରଶ୍ମି। ମୋ ଚ୍ୟାନେଲ୍ ହୋମ୍ ଟାଉନ୍ ଫ୍ଲେଭର୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛତୁର ଗୋଟେ ରେସିପି ବନେଇକି ଦେଖେଇବି। ସେଇଟା ହେଉଛି ଛତୁ ବାଟି ବସା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଦେଖନ୍ତୁ, ଏଠି ମୁଁ ମଗଜ ମଞ୍ଜି ଗୋଟେ ଚାମଚ ନେଇଯାଇଛି। ତାପରେ ଅଧ ଚାମଚ ନେଇଛି ସୋରିଷ, ତାପରେ ଛୋଟ ଅଧ ଚାମଚ ନେଇଛି ଜିରା ଆଉ ଲଙ୍କା ନେଇଛି ଚାରୋଟି। ଆପଣ ରାଗ ଯଦି ବେଶୀ ଖାଉଥିବେ, ତାହେଲେ ନେବେ। ତାପରେ ମୁଁ ଟମାଟୋ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଏମିତି କାଟିକି, ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟିକି ନେଇଯାଇଛି, କଞ୍ଚା ଲଙ୍କାକୁ ଏମିତି ମଝି ଫାଳ କରିକି ନେଇଯାଇଛି ଆଉ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଯାଇଛି ଏମିତି କାଟିକି। ଆଉ ଏଠି ଛତୁକୁ ମୁଁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଛି। ଚାଲନ୍ତୁ, ଏସବୁ ପ୍ରଥମେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଭଲ ପେଷ୍ଟ ବନିଗଲାଣି। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ମୋର ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ତେଲ ଦେଇଦେବି। ତେଲ ଗୋଟେ ଚାମଚ ଦେଇଦେଲି। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲାଣି। ତ ୟା ପରେ ଆମେ ଛତୁକୁ ଦେଇଦେବା। ଛତୁକୁ ଦେଇଦେବା। ଲୁଣ, ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇକି ପାଣି ମରିଲା ପର୍ଯ୍ୟନ୍ତ ତାକୁ ଏମିତି ଚଲାଉଥିବେ। ଏଠି ମୁଁ ମଝିରେ ମଝିରେ ତାକୁ ଏମିତି ଗୋଳେଇ ଦେଉଛି। ଦେଖୁଥିବେ, ପାଣି ବି ବହୁତ ବାହାରିଲା। ତ ଏଠି ପାଣି ମରିଗଲା ପୁରା ଫାଇନାଲି। ତ ତାପରେ ମୁଁ ମରି ସାରିଲା ପରେ ମୁଁ ତା ଦେହରେ ପକାଇ ଦେଉଛି ଆଳୁ, ଟମାଟୋ ଆଉ ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କା। ଏସବୁକୁ ପକାଇ ଦେଇ ତାପରେ ତା ଦେହରେ ବଟା ମଗଜ ମଞ୍ଜି ଆଉ ସେଇ ସୋରିଷ ବଟାକୁ ପକାଇ ଦେଉଛି, ଯେତିକି ଆମେ ବାଟିଥିଲେ। ତା ଦେହରେ ଟିକେ ପାଣି ପକାଇ ଦେଉଛି। ତାପରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇ ଦେଉଛି ଗୋଟେ ଚାମଚ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଠି ତାକୁ ଘୋଡ଼ଣୀ ଦେଇଦେଲି। ଟିକେ ସମୟ ପରେ ତାକୁ ଏମିତି ଟିକେ ଚଲେଇ ଦେବେ ଖୋଲିକି ଘୋଡ଼ଣୀ। ଯେତେ ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଟିକେ ମଝିରେ ମଝିରେ ତାକୁ ଏମିତି ଗୋଳଉଥିବେ। ଆଳୁ ସିଝିବ। ଏଇଟା ପୁରା ଜୁଗ ଜୁଗ ଟାଇପ୍ର ଯେମିତି ରହିବ, ତ ଭଲ ଲାଗିବ ଏଇଟା ଭାତ ସାଙ୍ଗରେ ଖାଇବା ପାଇଁ। ସ୍ପେଶିଆଲି ପଖାଳ ସହିତ ଏଇଟା ବହୁତ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ତ ମଝିରେ ମୁଁ ତାକୁ ଟିକେ ପାଣି ବି ଦେଇ, ତ ଫାଇନାଲି ଏଇଟା ମୋର ରେଡ଼ି। ତ ଦେଖନ୍ତୁ, ମୁଁ ତାକୁ ଏମିତି ଲଙ୍କା, କଞ୍ଚା ଲଙ୍କା ସାଙ୍ଗରେ ଗାର୍ନିସ୍ କରିଦେଲି। ରେଡ଼ି ହେଇଗଲା। ଏଇଟା ପଖାଳ ସହିତ ଆପଣ ଏନ୍ଜୟ କରିପାରିବେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.